ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି 2026 ମସିହା ମେ ମାସ 16 ତାରିଖ ଶନିବାର ଦିନ ସାବିତ୍ରୀ ଅମାବାସ୍ୟା ପାଳିତ ହେବା ପାଇଁ ଯାଉଛି ଏବଂ ଗ୍ରହଙ୍କର ସଂଯୋଗ ବା ଗ୍ରହଙ୍କର ଗୋଚର ଅନୁସାରେ ଏହି 16 ତାରିଖ ଦିନ ସୂର୍ଯ୍ୟ ବୁଧ ଏକତ୍ର ଆପଣଙ୍କର କର୍ମର ଭାବକୁ କେନ୍ଦ୍ରକୁ ଗୋଚର କରି ସେଠାରେ ବୁଧାଦିତ୍ୟ ରାଜଯୋଗ ବନାଇବା ପାଇଁ ଯାଉଛନ୍ତି, ଯାହା ଆପଣଙ୍କ ଭାଗ୍ୟରେ ଆଣିବ ବିରାଟ ପରିବର୍ତ୍ତନ। ବିଶେଷ ଭାବରେ ଆପଣଙ୍କ କର୍ମ କ୍ଷେତ୍ରରେ ଆଣିବ ଉଚ୍ଚ କୋଟିର ସଫଳତା। ତେବେ ଆପଣଙ୍କର ନକ୍ଷତ୍ର ଅନୁଯାୟୀ କେଉଁ କ୍ଷେତ୍ରରେ କେଉଁ ନକ୍ଷତ୍ରର ବ୍ୟକ୍ତିମାନଙ୍କୁ କି ପ୍ରକାର ସଫଳତା ପ୍ରାପ୍ତି ହେବ, କି ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ, ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜଣାଇବି। ସେଥିପାଇଁ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଜୀବନରେ କେଉଁ କ୍ଷେତ୍ର ଗୁଡ଼ିକରେ ଶୁଭ ପରିବର୍ତ୍ତନ ଆସିବ, କେଉଁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କର ଚେଷ୍ଟା ବଳଟିକୁ ଲଗାଇଲେ ଆପଣ ସେଥିରେ ଉପକୃତ ହେବେ, ଫଳପ୍ରଦ ହେବେ। ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ରାଶି ପରିବର୍ତ୍ତନ ଏହି ସାବିତ୍ରୀ ଅମାବାସ୍ୟା ଦିନ ଆପଣଙ୍କ ଜୀବନରେ ଆଣିବ ବିରାଟ ପରିବର୍ତ୍ତନ। ଜୀବନରେ ଚାଲୁଥିବା ବହୁ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ପୁଣି ଥରେ ଆପଣଙ୍କ ଜୀବନରେ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଖୁସି ଫେରିବା ପାଇଁ ଯାଉଛି ଏବଂ ଏହି ରାଜଯୋଗ କାରଣରୁ ତିନୋଟି ବଡ଼ ଶୁଭ ଗ୍ରହ ବୁଧ, ସୂର୍ଯ୍ୟ, ମଙ୍ଗଳଙ୍କର ଗୋଚର, ଯିଏ ଆପଣଙ୍କର ଭାଗ୍ୟର ଅଧିପତି, ଲାଭର ଅଧିପତି, ଧନର ଅଧିପତି ଅଟନ୍ତି, ସମସ୍ତେ ଆପଣଙ୍କର କେନ୍ଦ୍ର ତ୍ରିକୋଣକୁ ଗୋଚର କରି ଆପଣଙ୍କ ପୁଣ୍ୟ ବଳକୁ ବୃଦ୍ଧି କରିବେ, କର୍ମ ବଳକୁ ମଜବୁତ କରିବେ, ଯେଉଁ କାରଣରୁ ଅନେକ ଦିଗରୁ ଅନେକ ଗୁଡ଼ିଏ ଲାଭ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଛି। ସମସ୍ତ ସୁଖ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଏହି ସାବିତ୍ରୀ ଅମାବାସ୍ୟା ଠାରୁ କି ପ୍ରକାର ପରିବର୍ତ୍ତନ ହେବ। ଶନିଙ୍କର ଅଢ଼େଇ ଚାଲିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଖୁବ୍ କମ ମୂଲ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ଜୀବନରେ ନକ୍ଷତ୍ର ଅନୁଯାୟୀ ସାବିତ୍ରୀ ଅମାବାସ୍ୟା ପରଠାରୁ କି ପ୍ରକାର ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଶନିଙ୍କର ଅଢ଼େଇ ଚାଲିବା ସହିତ ଶନି ଅଷ୍ଟମ ଭାବରେ ବିରାଜମାନ ହୋଇଛନ୍ତି। କୁଣ୍ଡଳୀର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବକୁ ଶୁଭ ବୋଲି ମନାଯାଏନି। ଯେହେତୁ ଶନି ଆପଣଙ୍କର ଅଶୁଭ ଭାବରେ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟରେ ବିରାଟ ସମସ୍ୟା ଦେଖୁଥିଲେ। ଛୋଟ ବଡ଼ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଭୋଗ କରିବାକୁ ପଡ଼ୁଛି। ପୈତୃକ ସମ୍ପତ୍ତିକୁ ନେଇ ବହୁତ ଗୁଡ଼ିଏ ଡିସ୍ପ୍ୟୁଟ୍ ରହିଛି। ଆପଣଙ୍କ ପାରିବାରିକ ଜୀବନରେ ସମସ୍ୟା ସହିତ ଆପଣଙ୍କ ବନ୍ଧୁ, ଆପଣଙ୍କ ରିଲେଟିଭ୍, ଆପଣଙ୍କ ସମ୍ପର୍କୀୟମାନେ ଆପଣଙ୍କ ଠାରୁ ଦୂରତା ବନାଉଛନ୍ତି। ଯେଉଁମାନଙ୍କୁ ଆପଣ ନିଜର ଭାବୁଛନ୍ତି, ସେଇମାନେ ଆପଣଙ୍କର ଶତ୍ରୁ ହେଉଛନ୍ତି, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି ଏବଂ ବିଶେଷ ଭାବରେ ଆପଣଙ୍କ ମାନସିକ ସ୍ଥିତି ସହିତ। ପ୍ରେମ ଜୀବନ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣ ସମସ୍ୟା ଦେଖୁଛନ୍ତି। ଅର୍ଥର ଅଭାବ ବଢ଼ି ଚାଲିଛି। ଆପଣ ଋଣ ଶୁଝିବା ପାଇଁ ଚେଷ୍ଟା କଲେ ମଧ୍ୟ ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ବଢ଼ିଯାଉଛି, ଯେଉଁ କାରଣରୁ ଆର୍ଥିକ ସମସ୍ୟା ଦୁଃଖର, କଷ୍ଟର, ପୀଡ଼ାର କାରଣ ଆପଣଙ୍କର ସାଜିଛି। କିନ୍ତୁ ଏହି ସାବିତ୍ରୀ ଅମାବାସ୍ୟା ପରେ, ବୁଧାଦିତ୍ୟ ରାଜଯୋଗ ପରେ ଆପଣଙ୍କର ଏହି ସମସ୍ୟା ଅଧିକାଂଶରେ ଆପଣଙ୍କର ଦୂର ହୋଇଯିବ। ତେବେ ଦେଖନ୍ତୁ, ସିଂହ ରାଶିର ତିନୋଟି ନକ୍ଷତ୍ର ରହିଛି: ମଘା ସିଂହ, ପୂର୍ବ ଫାଲ୍ଗୁନୀ ସିଂହ, ଉତ୍ତରା ଫାଲ୍ଗୁନୀ ସିଂହ ରାଶି। ସର୍ବପ୍ରଥମେ ଜାଣିବା ମଘା ସିଂହ ରାଶି ବା 10/5 ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ନକ୍ଷତ୍ରାଧିପତି ହେଉଛନ୍ତି କେତୁ ଏବଂ କେତୁ ଆପଣଙ୍କ ରାଶିରେ ସ୍ୱ ନକ୍ଷତ୍ରରେ ବିରାଜମାନ କରିଛନ୍ତି, ଯେଉଁ କାରଣରୁ କେତୁଙ୍କର ଯେଉଁ ନକାରାତ୍ମକ ପ୍ରଭାବ ରହୁଥିଲା, ମାନସିକ ଦୁଶ୍ଚିନ୍ତା ବଢ଼ୁଥିଲା, ନିଜ କ୍ୟାରିୟରକୁ ନେଇ ଚିନ୍ତା, ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ନିଜ ଉପରେ ଆପଣଙ୍କର ଯେଉଁ ଡାଉଟ୍ ବଢ଼ୁଥିଲା, ସନ୍ଦେହ ବଢ଼ୁଥିଲା, ନିଜକୁ ନିଜ ଆପଣ ଦୋଷୀ ଭାବୁଥିଲେ, ସେହି ସବୁ କ୍ଷେତ୍ରରେ ଆପଣ ପରିବର୍ତ୍ତନ ଦେଖିବେ। ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିବ। ବୈବାହିକ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ବଢ଼ିଯାଇଛି, ଯେହେତୁ ରାହୁ ସପ୍ତମ ଭାବରେ ରହିଛନ୍ତି ଏବଂ କେତୁଙ୍କର ସପ୍ତମ ଦୃଷ୍ଟି ରହୁଛି, ଦାମ୍ପତ୍ୟ ଜୀବନରେ ଛୋଟ ବଡ଼ କଥାକୁ ନେଇ ଯେଉଁ ସମସ୍ୟା ବଢ଼ୁଛି, ତାହା କିଛିକାଂଶରେ କମିବା ଆରମ୍ଭ ହୋଇଯିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣାଟି ବଢ଼ିବ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର କର୍ମକ୍ଷେତ୍ରରେ ସମସ୍ୟା ରହିଛି, ସେଥିରେ ନିଶ୍ଚିତ ଭାବରେ ଶୁଭ ଫଳାଫଳ ପ୍ରାପ୍ତି କରିବେ। ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି, ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ଆପଣଙ୍କର ଏହି ସାବିତ୍ରୀ ଅମାବାସ୍ୟା ପରେ ଅଛି, ତେବେ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଉଚ୍ଚ କୋଟିର ସଫଳତା ମିଳିବ। ଯଦି ଆପଣଙ୍କର ପୂର୍ବରୁ ବ୍ୟବସାୟ ଥିଲା କିନ୍ତୁ ମାନ୍ଦା ପରିସ୍ଥିତି ଚାଲିଥିଲା, ତେବେ ଚିନ୍ତାର କୌଣସି ବିଷୟ ନାହିଁ। ଦେବଗୁରୁ ବୃହସ୍ପତି ଏବଂ ଶୁକ୍ର ଯେହେତୁ ଏକତ୍ର ଏକାଦଶ ଭାବରେ ବିରାଜମାନ କରିଛନ୍ତି, ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ସହିତ ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ଆପଣ କେତେକାଂଶରେ ଶୁଭ ଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କୁ ଉଚ୍ଚକୋଟୀର ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ପୂର୍ବ ଫାଲ୍ଗୁନୀ ସିଂହ ରାଶି ବା 11/5 ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ନକ୍ଷତ୍ରାଧିପତି ଶୁକ୍ର ବିରାଜମାନ କରିଛନ୍ତି ଏକାଦଶ ଭାବରେ ମିତ୍ରର ରାଶିରେ। ଆପଣଙ୍କର ଦୀର୍ଘ ଦିନର ଅଭିଳାଷ, ମନସ୍କାମନା ପୂରଣ ହେବା ପାଇଁ ଯାଉଛି। ସନ୍ତାନ ପ୍ରାପ୍ତିରେ ଯଦି ସମସ୍ୟା ଦେଖୁଥିଲେ, ବିଳମ୍ବ ଦେଖୁଥିଲେ ଏବଂ ସନ୍ତାନ ସୁଖ ପ୍ରାପ୍ତିରୁ ଆପଣ ଆଶା ବି ହଟାଇ ଦେଇଥିଲେ, ତେବେ ମଧ୍ୟ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ତା ସହିତ ସନ୍ତାନଙ୍କ କ୍ୟାରିୟରକୁ ନେଇ, ଭବିଷ୍ୟତକୁ ନେଇ ଯଦି ଆପଣ ଚିନ୍ତାଗ୍ରସ୍ତ ଅଛନ୍ତି, ତେବେ ଚିନ୍ତାର କୌଣସି ବିଷୟ ନାହିଁ। ସନ୍ତାନଙ୍କ ଭାଗ୍ୟ ତାଙ୍କ ସାଥ ଦେଉଛି। ଯଦି ଆପଣଙ୍କର ଜ୍ୟେଷ୍ଠ ସନ୍ତାନଙ୍କ ଭାଗ୍ୟରେ କିଛିଟା ସମସ୍ୟା ଚାଲିଥିଲା, ତେବେ ପରିବର୍ତ୍ତନ ଆସିବ। ଦ୍ୱିତୀୟ ସନ୍ତାନଙ୍କ ସହିତ କିଛିଟା ମନମାଳିନ୍ୟ, ମତଭେଦ ଭଳି ପରିସ୍ଥିତି ଆପଣଙ୍କର ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ତା ସହିତ ଯଦି ଆପଣ ପ୍ରେମ ବିବାହ କରିବା ପାଇଁ ଚାହୁଁଥିଲେ, ତେବେ ଉତ୍ତମ ସମୟ ରହିଛି। ଭାଗ୍ୟ ଆପଣଙ୍କର ସାଥ ଦେଉଛି। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଲାଣି, ବିବାହର ବୟସ ଗଡ଼ିଗଲାଣି କିନ୍ତୁ ବିବାହ ଠିକ୍ ହୋଇପାରୁନଥିଲା, ସେମାନଙ୍କର ବିବାହ ମଧ୍ୟ ଠିକ୍ ହୋଇପାରେ। ଏବେ ଆସନ୍ତୁ ଜାଣିବା ଉତ୍ତରା ଫାଲ୍ଗୁନୀ ସିଂହ ରାଶି ବା 12/5 ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ସୂର୍ଯ୍ୟ। ବିରାଜମାନ କରିଛନ୍ତି ଦଶମ ଭାବରେ, ସପ୍ତମ ଦୃଷ୍ଟି ଚତୁର୍ଥ ଭାବକୁ ପ୍ରଦାନ କରୁଛନ୍ତି। ଯଦି ଆପଣ କିଛି ଜମି, ଭୂମି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। ଏବଂ ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ମାତାଙ୍କ ଭାବକୁ ଥିବା କାରଣରୁ ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କିନ୍ତୁ ଆପଣଙ୍କ ମାତାଙ୍କ ସହିତ କିଛିଟା ଯୁକ୍ତିତର୍କ ଭଳି ପରିସ୍ଥିତି ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କ ପିତାଙ୍କର ଆପଣଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ ମିଳିବ, ପିତାଙ୍କ ସାହାଯ୍ୟ ମିଳିବ। ଏବଂ ଦେଖନ୍ତୁ, ଭାଗ୍ୟାଧିପତି ଭାଗ୍ୟର ଭାବରେ ବିରାଜମାନ କରିଥିବାରୁ ଭାଗ୍ୟ ଭରସାରେ ଆପଣ ଯେକୌଣସି କାର୍ଯ୍ୟ କରିବା, ଭାଗ୍ୟ ଆପଣଙ୍କର ସାଥ ଦେବ। ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। ଅର୍ଥକୁ ନେଇ ଯେଉଁ ସମସ୍ୟା ଚାଲିଛି, ତାହା ଦୂର ହୋଇଯିବ। ଆପଣଙ୍କର ଯଦି ଉଚ୍ଚଶିକ୍ଷା କରିବାର ଅଭିଳାଷ ରହିଥିଲା, ତେବେ ଆପଣଙ୍କୁ ଉଚ୍ଚଶିକ୍ଷା କରିବାର ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତିମାନେ ଚାକିରିର ସନ୍ଧାନରେ ରହିଛନ୍ତି, ଚାକିରି ଆପଣଙ୍କୁ ଲାଭ ହୋଇପାରେ। ଏବଂ ତା ସହିତ ଆପଣଙ୍କର ବିବାହରେ ଯଦି ସମସ୍ୟା ଆସୁଛି, ବିବାହ ହୋଇଯିବ। ଯେଉଁ ବ୍ୟକ୍ତିମାନଙ୍କର ଦ୍ୱିତୀୟ ବିବାହର ଉପେକ୍ଷାରେ ରହିଛନ୍ତି, ଦ୍ୱିତୀୟ ବିବାହ ପାଇଁ ଚେଷ୍ଟା କରୁଛନ୍ତି, ଦ୍ୱିତୀୟ ବିବାହର ମଧ୍ୟ ସମ୍ଭାବନାଟି ବଢ଼ିଯାଉଛି। କେତୁ ଲଗ୍ନ ଭାବରେ ଥିବା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଟିକେ ଜଗିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ସ୍କିନ୍ ରିଲେଟେଡ୍ ସମସ୍ୟା ସହିତ ପେଟରେ କିଛିଟା ଯନ୍ତ୍ରଣା ଅନୁଭବ କରିପାରନ୍ତି। ସେଥିପାଇଁ ନିଜ ଖାଦ୍ୟ ପାନୀୟକୁ ବିଶେଷ ଭାବରେ ଦାୟିତ୍ୱ ନିଅନ୍ତୁ। ଯଦି ଆପଣଙ୍କର ପୂର୍ବରୁ କିଛି ଡିସ୍ପ୍ୟୁଟ୍ ଚାଲିଛି, ଜମି ବାଡ଼ି ଏଇଭଳି କିଛିଟା ନେଇକି କୋର୍ଟ କଚେରୀ କେସ୍ ଚାଲିଛି, ତେବେ ସେଥିରେ ମଧ୍ୟ ଆପଣ ଶୁଭ ଫଳାଫଳ। ପ୍ରାପ୍ତି କରିପାରନ୍ତି। ଆପଣଙ୍କ ଉପରେ ଯଦି ମିଥ୍ୟା ଅଭିଯୋଗ ଲାଗିଥିଲା, ତାହା ଦୂର ହୋଇଯିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ଦରମାରେ ବୃଦ୍ଧି ହୋଇପାରେ କିମ୍ବା ଆପଣଙ୍କର ଯଦି ପ୍ରମୋସନ୍ ହେବାର ଥିଲା, ତାହା ମଧ୍ୟ ହେବାର ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ସବୁପରେ ଶନିଙ୍କ ଅଢ଼େଇ ପାଇଁ ଆପଣଙ୍କର ଯଦି ସମସ୍ୟା ବଢ଼ିଛି, ତେବେ ପ୍ରତିଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଚେଷ୍ଟା କରନ୍ତୁ କୁକୁରମାନଙ୍କୁ ପ୍ରତିଦିନ ଖାଦ୍ୟ ଦେବା ପାଇଁ, ଛୋଟ କନ୍ୟାମାନଙ୍କୁ ସବୁଜ ରଙ୍ଗର ଜିନିଷ କିଛି ଦାନ କରିବା ପାଇଁ ଏବଂ ଆପଣଙ୍କର ଯଦି ଆର୍ଥିକ ସମସ୍ୟା ରହିଛି, ଶ୍ରୀ ସୂକ୍ତମ ପାଠ କରନ୍ତୁ କିମ୍ବା ଆପଣ ଲକ୍ଷ୍ମୀଙ୍କର ଦଶ ନାମ ଜପ କରି ପ୍ରତି ଗୁରୁବାର ଦିନ ଶୁଦ୍ଧ ଘିଅରେ ସନ୍ଧ୍ୟା ଏବଂ ପ୍ରାତଃ ସମୟରେ ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। କର୍ପୂର ଆଳତି ପ୍ରତିଦିନ କରନ୍ତୁ ଏବଂ ଆପଣଙ୍କର ଯଦି ପାରିବାରିକ ସ୍ଥିତି ଖରାପ ରହିଛି, ତେବେ ଆପଣ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର